ଶୁଣନ୍ତୁ, ମଣିଷର ଚରିତ୍ରରେ ଆପଣ ଶାସକ ଆଉ ସାଧାରଣ ଲୋକ ଭିତରେ ଫରକ କିଛି ନାହିଁ। ଯାହାର ଚରିତ୍ର ଯାହା, ସେ ଶାସକ ଦଳ ଥିଲେ ବି ସେୟା କରିବ, ବିରୋଧୀରେ ଥିଲେ ବି ସେୟା କରିବ, ସାଧାରଣ ଜୀବନରେ ବି ସେୟା କରିବ। କିନ୍ତୁ ଯେତେବେଳେ ଆମେ ଗୋଟେ ପୋଜିସନରେ ନେଉଛୁ, ଆମେ ଚିନ୍ତା କରିବା କଥା ଯେ ଆମେ କ'ଣ ପାଇଁ ଆମକୁ ଏ ସିଟ୍ ମିଳିଛି। ଆମେ ଏଠି ବେପାର କରିବାକୁ ଆସିଛୁ ନା ସ୍ତ୍ରୀ ଲୋକଙ୍କର ଇଜ୍ଜତ ଲୁଟିବାକୁ ଆସିଛୁ ନା ଦେଶର ସେବା କରିବାକୁ ଆସିଛୁ। ସେତିକି ଯଦି ସେମାନଙ୍କର ଚିନ୍ତାଧାରା ନାହିଁ, ସେତିକି ଯଦି ସେମାନେ କ୍ଲିଅର୍ ନୁହନ୍ତି, ତାହେଲେ ସେ ପଦବୀରେ ସେମାନଙ୍କର ରହିବାର ଯୋଗ୍ୟତା ନାହିଁ। ସେମାନେ ସେଠୁ ଓହ୍ଲେଇ ଯିବା କଥା, କାହିଁକି ନା ସେ ପଦବୀର ମର୍ଯ୍ୟାଦା ଆପାତତ ବଞ୍ଚି ରହିବା କଥା। ଗୋଟେ ପଦବୀର ଗୋଟେ ମର୍ଯ୍ୟାଦା ଥାଏ, ଯଦି ଆମେ ସେ ପଦବୀର ସେ ମର୍ଯ୍ୟାଦା ରକ୍ଷା କରିପାରୁନାହୁଁ, ତାହେଲେ ଆମେ ସେ ସିଟ୍ ପାଇଁ ଯୋଗ୍ୟ ନୁହଁ ବୋଲି ନିଜେ ନିଜେ ମାନିଯିବା କଥା।